ତୁମର ଶରୀର ତୁମକୁ କିଛି କହିବାକୁ ଚେଷ୍ଟା କରୁଛି ବୋଲି କେବେ ଅନୁଭବ କରିଛ କି? ଏହା ଏକ ଗମ୍ଭୀର ସତର୍କ ଘଣ୍ଟି ହୋଇପାରେ। କଳ୍ପନା କରନ୍ତୁ, ଆପଣ ଆପଣଙ୍କର ଦୈନନ୍ଦିନ କାମ କରୁଛନ୍ତି, କିନ୍ତୁ ହଠାତ୍ ଏକ ଅଦ୍ଭୁତ କ୍ଳାନ୍ତିର ଅନୁଭବ ଆପଣଙ୍କୁ ଘାଣ୍ଟି ଦିଏ। ତୁମେ କ'ଣ ଏହାକୁ ଦୁର୍ବଳତା ଭାବି ଅଣଦେଖା କରୁଛ? ଧ୍ୟାନ ଦିଅନ୍ତୁ, ଏଗୁଡ଼ିକ ଆପଣଙ୍କ ଶରୀରର ଗୁରୁତ୍ୱପୂର୍ଣ୍ଣ ସଂକେତ ହୋଇପାରେ। ଉଚ୍ଚ କୋଲେଷ୍ଟ୍ରଲ୍ ଧୀରେ ଧୀରେ ଆପଣଙ୍କ ରକ୍ତବାହୀ ନଳୀକୁ ବିଷାକ୍ତ କରିଦିଏ, ସେଗୁଡ଼ିକ ଅବରୋଧ କରିପାରେ ଏବଂ ଆପଣଙ୍କୁ ହୃଦଘାତ କିମ୍ବା ଷ୍ଟ୍ରୋକ୍ର ଦ୍ୱାରଦେଶରେ ପକାଇପାରେ। ଡେରି କରନ୍ତୁ ନାହିଁ, ଏହି ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ଚିହ୍ନନ୍ତୁ ଏବଂ ଆପଣଙ୍କ ମୂଲ୍ୟବାନ ଜୀବନ ବଞ୍ଚାନ୍ତୁ। ପ୍ରଥମ ଲକ୍ଷଣ, ନିରନ୍ତର ଥକାପଣ ଏବଂ ଦୁର୍ବଳତା। କ'ଣ ଆପଣ କୌଣସି କଠିନ ପରିଶ୍ରମ ନକରି ମଧ୍ୟ ସବୁବେଳେ କ୍ଳାନ୍ତ ଅନୁଭବ କରନ୍ତି? ଛୋଟ ଛୋଟ କାମ ମଧ୍ୟ ତୁମକୁ ବହୁତ କ୍ଳାନ୍ତ କରିଦିଏ। ଏହା ଆପଣଙ୍କ ରକ୍ତରେ ଅତ୍ୟଧିକ କୋଲେଷ୍ଟ୍ରଲର ଏକ ସଂକେତ ହୋଇପାରେ, ଯାହା ଆପଣଙ୍କ ଅଙ୍ଗକୁ ପର୍ଯ୍ୟାପ୍ତ ଅମ୍ଳଜାନ ପହଞ୍ଚାଇବାକୁ ଦେଇନଥାଏ। ଦ୍ୱିତୀୟ ଲକ୍ଷଣ, ନିଶ୍ୱାସ ନେବା ଏବଂ ଭାରି ଅନୁଭବ। ସିଢ଼ି ଚଢ଼ିବା କିମ୍ବା ଅଳ୍ପ ଦୂର ଚାଲିବା ଭଳି ହାଲୁକା ଶାରୀରିକ ପରିଶ୍ରମ କଲେ ମଧ୍ୟ ଆପଣ ଦୀର୍ଘ ନିଶ୍ୱାସ ନେଉଛନ୍ତି କି? ତୁମେ କ'ଣ ତୁମ ଛାତିରେ ଭାରି ଅନୁଭବ କରୁଛ? ଏହା ଆପଣଙ୍କ ଶିରାରେ ଅବରୋଧ ହେତୁ ହୋଇପାରେ, ଯାହାଫଳରେ ଆପଣଙ୍କ ଫୁସଫୁସ ଏବଂ ହୃଦୟକୁ ଅଧିକ କାମ କରିବାକୁ ପଡ଼ିପାରେ। ତୃତୀୟ ଲକ୍ଷଣ, ହାତ ଏବଂ ପାଦ ଝିମଝିମ ହେବା କିମ୍ବା ଛୁଞ୍ଚି ମାରିବା ଭଳି ଲାଗିବା। ଆପଣ କ'ଣ ପ୍ରାୟତଃ ଆପଣଙ୍କ ହାତରେ କିମ୍ବା ପାଦରେ ଝିମଝିମ, ଛୁଞ୍ଚି ମାରିବା ଭଳି ଅନୁଭବ କରନ୍ତି? ଏହା ଖରାପ ରକ୍ତ ସଞ୍ଚାଳନର ଏକ ଲକ୍ଷଣ ହୋଇପାରେ, ଯାହା ଉଚ୍ଚ କୋଲେଷ୍ଟ୍ରଲ୍ ଯୋଗୁଁ ଶିରାଗୁଡ଼ିକ ସଂକୁଚିତ ହେବା ଦ୍ୱାରା ହୋଇଥାଏ। ଚତୁର୍ଥ ଲକ୍ଷଣ, ଉଚ୍ଚ ରକ୍ତଚାପ। ଉଚ୍ଚ କୋଲେଷ୍ଟ୍ରଲ୍ ଆପଣଙ୍କ ରକ୍ତବାହୀ ନଳୀକୁ କଠିନ ଏବଂ ସଂକୁଚିତ କରିପାରେ, ଯାହାଫଳରେ ଆପଣଙ୍କ ହୃଦୟକୁ ରକ୍ତ ପମ୍ପ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଏହି କାରଣରୁ ଉଚ୍ଚ କୋଲେଷ୍ଟ୍ରଲ୍ ପ୍ରାୟତଃ ଉଚ୍ଚ ରକ୍ତଚାପ ସହିତ ଜଡ଼ିତ ଥାଏ। ପଞ୍ଚମ ଏବଂ ସବୁଠାରୁ ଗମ୍ଭୀର ଲକ୍ଷଣ, ରାତିରେ ଛାତିରେ ଯନ୍ତ୍ରଣା କିମ୍ବା ଭାରି ଅନୁଭବ। ଯଦି ଆପଣ ରାତିରେ ଛାତିରେ ଯନ୍ତ୍ରଣା, ଚାପ, ଟାଣ କିମ୍ବା ଭାରି ଅନୁଭବ କରନ୍ତି, ବିଶେଷ କରି ଶୋଇବା ସମୟରେ, ତେବେ ଏହାକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ଏହା ଆଞ୍ଜାଇନାର ଏକ ଲକ୍ଷଣ ହୋଇପାରେ, ଯାହା ହୃଦୟକୁ ପର୍ଯ୍ୟାପ୍ତ ରକ୍ତ ନ ପହଞ୍ଚିବା ଯୋଗୁଁ ହୁଏ। ଏହା ଏକ ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତି ହୋଇପାରେ। କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ। ଉଚ୍ଚ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ହୃଦରୋଗର ଆଶଙ୍କା ହ୍ରାସ କରାଯାଇପାରିବ। ପ୍ରଥମ ପଦକ୍ଷେପ, ଏକ ସୁସ୍ଥ ଖାଦ୍ୟ ଖାଅ। ଆପଣଙ୍କ ଖାଦ୍ୟରେ ଅଧିକ ଫାଇବରଯୁକ୍ତ ଖାଦ୍ୟ ଯୋଗ କରନ୍ତୁ, ଯେପରିକି ଫଳ, ପନିପରିବା ଏବଂ ଶସ୍ୟ। ଆପଣଙ୍କ ଖାଦ୍ୟରେ ଆଭୋକାଡୋ, ବାଦାମ ଏବଂ ଅଲିଭ୍ ତେଲ ଭଳି ସୁସ୍ଥ ଚର୍ବି ସାମିଲ କରନ୍ତୁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ନିୟମିତ ବ୍ୟାୟାମ କରନ୍ତୁ। ପ୍ରତିଦିନ ଅତି କମରେ 30 ମିନିଟର ବ୍ୟାୟାମ ଆପଣଙ୍କ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା, ସମୟ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ। ଆପଣଙ୍କ ଡାକ୍ତରଙ୍କ ସହିତ ପରାମର୍ଶ କରି ଆପଣଙ୍କର କୋଲେଷ୍ଟ୍ରଲ ସ୍ତର ନିରୀକ୍ଷଣ କରନ୍ତୁ ଏବଂ ତାଙ୍କ ପରାମର୍ଶ ପାଳନ କରନ୍ତୁ। ଏବଂ ଶେଷରେ, ପ୍ରୋସେସ୍ ଫୁଡ୍ ଏବଂ ଜଙ୍କ ଫୁଡ୍ରୁ ଦୂରରେ ରୁହନ୍ତୁ। ଭଜା ଏବଂ ଅଧିକ ଚର୍ବିଯୁକ୍ତ ଖାଦ୍ୟ ପରିହାର କରନ୍ତୁ। ତେବେ ଏହି ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ସତର୍କ ରହିପାରିବେ। ସୁସ୍ଥ ଜୀବନଶୈଳୀ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ।